ଭାରତବାସୀଙ୍କ ପାଇଁ ଗର୍ବର ବିଷୟ। 30 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ଭାରତୀୟ ସେନା। ଆସନ୍ତୁ ଜାଣିବା କ'ଣ ଘଟିଥିଲା ସମ୍ପୂର୍ଣ୍ଣ ଘଟଣାଟି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ସେନା କେବଳ ଶତ୍ରୁଙ୍କୁ ନିପାତ କରେନି, ବରଂ ଲୋକଙ୍କର ଜୀବନ ମଧ୍ୟ ରକ୍ଷା କରେ। ଏହାର ଜ୍ୱଳନ୍ତ ଉଦାହରଣ ପୁଣି ଥରେ ସାମ୍ନାକୁ ଆସିଛି। ଭାରତୀୟ ସେନା ଯବାନଙ୍କର ବୀରତା ଯୋଗୁଁ 30 ଜଣ ସାଧାରଣ ଲୋକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି। ସେମାନଙ୍କୁ ଯବାନମାନେ ନୂଆ ଜୀବନ ଦେଇଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହେଉଛି। ଏହି କ୍ରମରେ ଚୌକିୱାଲ ଟଙ୍ଗଧର ରାସ୍ତାରେ ମଧ୍ୟ ବରଫର ଚାଦର ଦେଖିବାକୁ ମିଳିଛି। ତେବେ ସୋମବାର ରାତିରେ ହଠାତ୍ ଖୁନିନାଳ ଓ ଏସ୍ଏମ୍ ପାହାଡ଼ ନିକଟରେ 2-2 ହିମସ୍ଖଳନ ହୋଇଥିଲା, ଫଳରେ ବରଫର ଅତଡ଼ା ତଳେ 30 ଜଣ ଲୋକ ଫସିଯାଇଥିଲେ। ଲୋକମାନେ ଗାଡ଼ି ନେଇ ଯାଉଥିବା ବେଳେ ହିମସ୍ଖଳନ ଯୋଗୁଁ ଫସିଯାଇଥିଲେ। ବିଳମ୍ବିତ ରାତ୍ରିରେ ଭାରତୀୟ ସେନା ପାଖରେ ଏହି ଦୁଃଖଦ ସୂଚନା ପହଞ୍ଚିଥିଲା। ଖବର ମିଳିବା ସମୟରେ ଅନେକ ରାତି ହୋଇସାରିଥିଲା, ସେହିପରି ରାସ୍ତାରେ ବରଫ ବର୍ଷା ବି ହେଉଥିଲା। ଏହା ସତ୍ତ୍ୱେ ଯବାନମାନେ ତୁରନ୍ତ ଘଟଣାସ୍ଥଳକୁ ବାହାରି ଯାଇଥିଲେ। ଭାରତୀୟ ସେନାର 2 ଉଦ୍ଧାରକାରୀ ଟିମ୍ ଓ ଜେନେରାଲ ରିଜର୍ଭ ଇଞ୍ଜିନିୟର ଫୋର୍ସର ଗୋଟିଏ ଟିମ୍ ବରଫ ଅତଡ଼ା ତଳୁ ଜୀବନ ସନ୍ଧାନ କାମରେ ଲାଗିଯାଇଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଯବାନମାନେ ବରଫ ଅତଡ଼ାକୁ ତଳୁ ପ୍ରଥମେ 14 ଜଣଙ୍କୁ ଉଦ୍ଧାର କରି ନିଲମକୁ ଆଣିଥିଲେ। ଏହାପରେ ଆଉ 16 ଜଣଙ୍କୁ ଏନ୍ସି ପାସ୍ ବା ସାଧନା ପାସ୍କୁ ଅଣାଯାଇଥିଲା। ଉଦ୍ଧାର ହୋଇଥିବା ଲୋକଙ୍କୁ ଖାଦ୍ୟ ମେଡିକାଲ ମଧ୍ୟ ଯୋଗାଇ ଦିଆଯାଇଥିଲା। ରାତି ପାହିବା ପରେ ବରଫ ଅତଡ଼ା ତଳେ ଫସି ରହିଥିବା 12 ଗାଡ଼ିକୁ ମଧ୍ୟ ବାହାର କରାଯାଇଛି। ପୁରା ଉଦ୍ଧାର କାର୍ଯ୍ୟ 5-6 ଘଣ୍ଟା ଧରି ଚାଲିଥିଲା ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର ହୋଇଥିବା ଲୋକମାନେ ସୁସ୍ଥ ଥିବାରୁ ସେମାନଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅନୁମତି ମଧ୍ୟ ମିଳିଛି। ତେବେ ଆମ ଭାରତୀୟ ସେନାଙ୍କ ଯୋଗୁଁ 30 ଜଣ ସାଧାରଣ ଲୋକଙ୍କର ଜୀବନ ବର୍ତ୍ତମାନ ସମୟରେ ବଞ୍ଚିପାରିଛି ଏବଂ ଭାରତୀୟ ଯବାନ ପାଇଁ ଆଜି ସତରେ ଛାତି ଗର୍ବରେ ଫୁଲି ଉଠୁଛି। ତେବେ ଆପଣ ଯଦି ନିହାତି ଏକ ସଚ୍ଚା ଭାରତୀୟ ହୋଇଥିବେ, ତେବେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ, ଏବଂ ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଶେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।